ବିଜେଡିର ପ୍ରସ୍ତୁତି ଜୋରଦାର ଶୁଣିବାକୁ ମିଳୁଛି। ନବୀନ ନିବାସରେ ଚାଲିଛି ଟିକେଟ୍ ବଣ୍ଟା। ସାଧାରଣ ନିର୍ବାଚନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବିଜେଡିର ପ୍ରସ୍ତୁତି। କେଉଁ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ, କାହାର ଲୋକପ୍ରିୟତା ବଢ଼ିଛି, କିଏ ଲୋକପ୍ରିୟତା ହରାଇଛି, ଘରୋଇ ସର୍ଭେ ରିପୋର୍ଟକୁ ଆଧାର କରି ୱାନ୍ ଟୁ ୱାନ୍ ନେତାଙ୍କ ସହ ଆଲୋଚନା କରୁଛନ୍ତି ସୁପ୍ରିମୋ। ପର୍ଯ୍ୟାୟକ୍ରମେ ଜିଲ୍ଲାୱାରୀ ନେତା ନବୀନ ନିବାସ ଆସୁଛନ୍ତି। ସମ୍ପୃକ୍ତ ଜିଲ୍ଲାର ନେତାଙ୍କ ସହ ଚର୍ଚ୍ଚା କରାଯାଇଛି। 2024 ଲଢ଼େଇ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ତାଜା ତାଜା ନବୀନ ନିବାସ ଆସି ଆଲୋଚନା କରି ଫେରିଥିବା ତାଲିକାରେ ଅଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା, ବାଲେଶ୍ୱର ସଦର ବିଧାୟକ ସୌରଭ ଦାସ, ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ପୁରୀ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ଦଳୀୟ ଅନ୍ତର୍ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ 65ରୁ ଅଧିକ ନେତାଙ୍କୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ପ୍ରଦର୍ଶନ ଓ ଲୋକପ୍ରିୟତା ଆଧାରରେ ଟିକେଟ୍ ପାଇଁ ଏହି ନେତାଙ୍କୁ ଦଳ ଭରସା କରୁଛି। ଏପ୍ରିଲ 21 ତାରିଖରୁ ନବୀନ ନିବାସରେ ପର୍ଯ୍ୟାୟକ୍ରମେ ସମୀକ୍ଷା କରାଯାଉଛି। ଏକ ଘରୋଇ ସର୍ଭେ ଆଧାରରେ ଟିକେଟ୍ ପାଇଁ କସରତ ହେଉଛି। ଏପରିକି ଚର୍ଚ୍ଚା ହେଉଛି, 3 ମାସ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସମୀକ୍ଷା କରାଯିବ। ସର୍ଭେରୁ ଆସିଥିବା ତଥ୍ୟକୁ ଆଧାର କରି ନେତାଙ୍କୁ ବାର୍ତ୍ତା ଦିଆଯାଉଛି। ଯେଉଁ ନେତାଙ୍କ ପ୍ରଦର୍ଶନ ଓ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି, ତାଙ୍କୁ ପରିଶ୍ରମ ଜାରି ରଖିବାକୁ କୁହାଯାଉଛି। ଆଉ ଯେଉଁ ଅଞ୍ଚଳରେ ସିଚୁଏସନ୍ ଟାଇଟ୍ ଅଛି, ଅଧିକ ପରିଶ୍ରମ କରିବା ସହ ଅଧିକ ପରିଶ୍ରମ କରିବା ପାଇଁ ସୁପ୍ରିମୋ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ଅନୁସାରେ ଦଳରେ ଅସନ୍ତୁଷ୍ଟ ଓ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଏବେଠୁ ଟିକେଟ୍ ଥୋପ ପକାଯାଉଛି। ଯେଉଁ କିଛି ନେତା ଦଳ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଦଳରେ ରଖିବା ପାଇଁ ଏହା ଗୋଟିଏ ପ୍ରି ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ଯେଉଁ ବିଧାୟକ ଓ ନେତାଙ୍କୁ ନବୀନ ନିବାସ ଡକାଯାଇନି କିମ୍ବା ସେମାନଙ୍କ ସହ ଆଲୋଚନା କରାଯାଇନି, ସେମାନଙ୍କର ହାର୍ଟବିଟ୍ ବଢ଼ିଲାଣି। ଚର୍ଚ୍ଚା ହେଉଛି, ଅନେକ ମହିଳା ଚେହେରାଙ୍କୁ ଟିକେଟ୍ ଦେଇ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ବିଜେଡି ସୁପ୍ରିମୋ। କିଛି ପୁରୁଖା ଓ ସିନିୟର ଟିକେଟ୍ ରେସ୍ରୁ ବାଦ୍ ମଧ୍ୟ ପଡ଼ିପାରନ୍ତି। ସେପଟେ ବିଧାନସଭା, ଲୋକସଭା ନିର୍ବାଚନ ଗୋଟିଏ ଥର ନୁହେଁ, ଅଲଗା ଅଲଗା ହେବ ବୋଲି ଚର୍ଚ୍ଚା ହେଉଛି। କେବଳ ଆଗୁଆ ନିର୍ବାଚନ ନୁହେଁ, ବର୍ତ୍ତମାନ ମହିଳା କ୍ୟାଣ୍ଡିଡେଟ୍କୁ ନେଇ ମଧ୍ୟ ଶଙ୍ଖ ଦଳ ଚର୍ଚ୍ଚାରେ ରହିଛି। ମହିଳା ସଶକ୍ତିକରଣ ଓ 33% ସିଟ୍ ସଂରକ୍ଷଣ କଥା କହୁଥିବା ବିଜେଡି ଏଥର ମହିଳାଙ୍କୁ ଅଧିକ ସିଟ୍ ଦେବା ନେଇ ଆଲୋଚନା ବି ହେଉଛି। ଉପନିର୍ବାଚନ ସମୟରେ ନବୀନ ମହିଳା କାର୍ଡ ଖେଳିଥିବା ବାରମ୍ବାର ଦେଖିବାକୁ ମିଳିଛି। ତେଣୁ ଏହି ଆଲୋଚନା ଆଗାମୀ ଦିନରେ ସତ ହୋଇପାରେ। ଲଗାତାର ଭାବେ ପଞ୍ଚମ ଥର ପାଇଁ ଓଡ଼ିଶାରେ ଶାସନ କରି ଆସୁଥିବା ବିଜେଡି ଏଥର ବି ପୁଣି ବିଜୟ ଲକ୍ଷ୍ୟରେ ରହିଛି, ଯାହାଫଳରେ କର୍ମୀ ଓ ନେତାମାନେ ଏବେ କର ବା ମର ପରିସ୍ଥିତିରେ ରହିଛନ୍ତି। ପ୍ରତି ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ସହ ଲୋକଙ୍କ ମତ ବିଜେଡି ପାଇଁ ବଢ଼ାଇବାକୁ କସରତ କରୁଛନ୍ତି ନେତାଏ। ସେ ମହିଳା କାର୍ଡ ହେଉ କି ଆଗୁଆ ନିର୍ବାଚନ, ଗୋଟିଏ ପରେ ଗୋଟିଏ ଥର ସଫଳତା ପାଉଥିବା ନବୀନ ସରକାର ଏଥର ବି କେବଳ ବିଜୟ ନୁହେଁ, ନୂଆ ରେକର୍ଡ କରିବା ଲକ୍ଷ୍ୟରେ ରହିଛନ୍ତି।